ଏହା କୌଣସି ସାଧାରଣ ଘର ନୁହେଁ। ଏହା ହେଉଛି ସାଲେପୁରରେ 1978 ମସିହାରେ ପ୍ରତିଷ୍ଠା ହୋଇଥିବା ମ୍ୟୁଜିୟମ। ଓଡ଼ିଶାର ଇତିହାସ ଓ ସଂସ୍କୃତି ସହ ଜଡ଼ିତ ବହୁ ପୁରାତନ ବିରଳ ଅତି ଦୁର୍ଲଭ ସାମଗ୍ରୀକୁ ଏଠାରେ ସୁରକ୍ଷିତ ରଖାଯାଇଛି। କିନ୍ତୁ କୌଣସି ବୋର୍ଡ ନାହିଁ, ଗେଟ୍ରେ ସୁରକ୍ଷା କର୍ମଚାରୀ ମଧ୍ୟ ନାହାନ୍ତି। ସଂଗ୍ରହାଳୟକୁ ଜଣେ ଅସ୍ଥାୟୀ କର୍ମଚାରୀଙ୍କ ଭରସାରେ ଛାଡ଼ି ଦିଆଯାଇଛି। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଏହାକୁ ନେଇ ତେଜୁଛି ଜନ ଅସନ୍ତୋଷ। 1999 ମହାବାତ୍ୟାରେ ଭାଙ୍ଗିରୁଜି ଯାଇଥିବା ସଂଗ୍ରହାଳୟକୁ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ପୁନଃ ନିର୍ମାଣ କରାଯାଇଥିଲା। ହେଲେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ରାଜ୍ୟ ସଂସ୍କୃତି ବିଭାଗର ବୈମାତୃକ ମନୋଭାବ ଯୋଗୁଁ ସଂଗ୍ରହାଳୟ ଜରାଜୀର୍ଣ୍ଣ ପାଲଟିଗଲାଣି। ମ୍ୟୁଜିୟମକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। 1979 ମସିହାରୁ ସେ ସଂଗ୍ରହାଳୟଟି ନିର୍ମାଣ କରାଯାଇଥିଲା ସରକାରଙ୍କ ତରଫରୁ, ଯାହା 44 ବର୍ଷ ଧରି ତା'ର ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ ଭୂତକୋଟିରେ ପରିଣତ ହୋଇଛି। ଆମେ ତା ଦେହରେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାରର ପୁରାତନ ବିଭିନ୍ନ ମଡ଼େଲ ସବୁ ରହିଛି, ପୋଥି ରହିଛି, ଭୋଜପତ୍ର ରହିଛି, ଏବଂ ବିଭିନ୍ନ ମଡ଼େଲ ବାଘ, ସାପ, ସରୀସୃପ, ବିଭିନ୍ନ ପ୍ରକାରର ଯେଉଁ କୁଟୀର ଶିଳ୍ପର ସବୁ ବିଭିନ୍ନ ପ୍ରକାର ସାମଗ୍ରୀ, ଆର ମଡ଼େଲ ସବୁ ରହିଛି, ଯେଉଁମାନଙ୍କରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ସାଧାରଣ ଯୁବକମାନେ ହୁଅନ୍ତୁ ଆକୁ ଦେଖି ବିଭିନ୍ନ ପରମ୍ପରା ବିଷୟରେ ଜାଣିବାକୁ ପାଉଥିଲେ। କିନ୍ତୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଆମେ ଅନୁରୋଧ କରୁଛୁ ସଂସ୍କୃତି ବିଭାଗ ଏଭଳି ଏକ ଐତିହ୍ୟପୂର୍ଣ୍ଣ ସଂଗ୍ରହାଳୟକୁ ତା'ର ପୁନରୁଦ୍ଧାର କରନ୍ତୁ ଏବଂ ପୁଣି ତାକୁ ଲୋକାଭୂମିକୁ କରନ୍ତୁ। ସଂଗ୍ରହାଳୟରେ ବହୁ ପୁରାତନ ଅସ୍ତ୍ର, ପଥର ମୂର୍ତ୍ତି, ବିରଳ ପ୍ରଜାତିର ଜୀବଜନ୍ତୁଙ୍କ କଙ୍କାଳ, ତାଳପତ୍ର ପୋଥି ସହିତ ଅନେକ ଦୁର୍ଲଭ ସାମଗ୍ରୀ ରହିଛି। ସାଲେପୁର, ନିଶ୍ଚିତ କୋଇଲି, ମହାଙ୍ଗା ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସାମଗ୍ରୀ ଶିକ୍ଷାଦାନରେ ବେଶ୍ ସହାୟକ ହୋଇପାରନ୍ତା। ସଂସ୍କୃତି ବିଭାଗ ଅଧିକାରୀ ନଳିନୀକାନ୍ତ ସାହୁ ପରୋକ୍ଷରେ ଲୋକଙ୍କ ଅଭିଯୋଗ ସ୍ୱୀକାର କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଜଣାଇବେ ଏବଂ ସରକାରଙ୍କୁ ଏ ନେଇ ଚିଠି ଲେଖିଛନ୍ତି ବୋଲି କହିଛନ୍ତି। ପୁନର୍ବାର ଏହି କଥାକୁ ନେଇକି ବହୁତ ତୁମ୍ବି ତୋପାନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରୁନି। ସେ ମ୍ୟୁଜିୟମଟାକୁ କାର୍ଯ୍ୟକାରୀ କଲେ ସ୍ଥାନୀୟରେ ଯେଉଁ ସ୍କୁଲ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି, ସେମାନେ ଯାଇ ଆମ ପାଖରେ ଯେଉଁଟାକୁ ଅଛି ସେଗୁଡ଼ାକୁ ଦେଖି କିଛି ତା ଦେହରେ ଶିକ୍ଷା ଲାଭ କରନ୍ତେ। ଏଗୁଡ଼ାକ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଉପରିଷ୍ଠ ଅଧ୍ୟକ୍ଷଙ୍କର। ବର୍ତ୍ତମାନ ସେଠି କେହି ରେଗୁଲାର ଷ୍ଟାଫ୍ ନାହାନ୍ତି, ସମସ୍ତେ ଯେଉଁମାନେ ଥିଲେ ରିଟାୟାର୍ଡ଼ କରିଗଲେଣି। ତେଣୁ ଆମେ ସରକାରଙ୍କୁ ଲେଖିଛୁ ରେଗୁଲାର ଷ୍ଟାଫ୍ ମଧ୍ୟ ଦେବା ପାଇଁ ଏବଂ ରାଜ୍ୟ ସଂଗ୍ରହାଳୟର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବାବଦରେ କରିବୁ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ହାତରେ ରହିଛି ସଂଗ୍ରହାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ। ଭବିଷ୍ୟତ ପିଢ଼ିକୁ ରାଜ୍ୟ ଇତିହାସ ସମ୍ବନ୍ଧରେ ଅବଗତ କରିବା ଉଦ୍ଦେଶ୍ୟରେ ହୋଇଥିବା ସଂଗ୍ରହାଳୟ ପ୍ରତି ଅଣଦେଖାକୁ ଅଞ୍ଚଳବାସୀ କଡ଼ା ନିନ୍ଦା କରିଛନ୍ତି। ସାଲେପୁର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସଂସ୍କୃତି ବିଭାଗ ଏହି ମ୍ୟୁଜିୟମକୁ କାର୍ଯ୍ୟକ୍ଷମ କରିବା ପାଇଁ କେବେ ଆନ୍ତରିକତା ଦେଖାଉଛନ୍ତି ସେହି ଦିନକୁ ଅପେକ୍ଷା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।